ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ମଣ୍ଡପରେ ତଥା ପୁରପଲ୍ଲୀରେ ମା' ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଆଜି ସକାଳେ ଭକ୍ତମାନେ ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁଯାୟୀ ତାଙ୍କର ଘଟ ଉତ୍ତୋଳନ କରାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହା 3 ଦିନ ଧରି ଚାଲି ରହିବ ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।